ଇସ୍ମାଇଲ୍ ହାନିୟା ମୃତ୍ୟୁର ଫିଟୁଛି ରହସ୍ୟ। ହମାସ ପଲିଟିକାଲ୍ ପ୍ରମୁଖକୁ ମାରିଛି ମୋସାଦ। ବନ୍ଧୁ ସହ ଇରାନର ବିଶ୍ୱାସଘାତକତା, ଏଜେଣ୍ଟ ଜରିଆରେ ତେହରାନରେ ହତ୍ୟା। ମିସାଇଲ୍ ନୁହେଁ, ରିମୋଟ୍ ବୋମାରେ ଦି ଏଣ୍ଡ। ଜୁଲାଇ 31 ତାରିଖରେ ହମାସ ଗଠନର ଅପରେସନ ମୁଖ୍ୟ ଇସ୍ମାଇଲ୍ ହାନିୟାଙ୍କ ମୃତ୍ୟୁ ହୋଇଛି। ଇରାନ ରାଜଧାନୀ ତେହରାନର ଏକ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ ବେଳେ ତାଙ୍କୁ ହତ୍ୟା କରାଯାଇଛି। ହାନିୟାଙ୍କୁ କିଏ ଏବଂ କିପରି ମାରିଲା ତାହା ରହସ୍ୟ ଘେରରେ ରହିଛି। ଆଉ ଏଭଳି ସମୟରେ ଦି ଟେଲିଗ୍ରାମ ଚମକାଇଲା ଭଳି ରିପୋର୍ଟ ପ୍ରକାଶ କରିଛି। ହାନିୟା ହତ୍ୟାରେ ଇରାନୀ ଏଜେଣ୍ଟଙ୍କ ହାତ ରହିଛି ବୋଲି ଦାବି କରିଛି ଦି ଟେଲିଗ୍ରାଫ। ପ୍ରି ପ୍ଲାନ୍ରେ ଇସ୍ମାଇଲ୍ ହାନିୟାଙ୍କୁ ହତ୍ୟା, ଗେଷ୍ଟ ହାଉସ୍ରେ ପୂର୍ବରୁ ରହିଥିଲା ବୋମା, ଦୁଇ ଇରାନୀ ଏଜେଣ୍ଟ କରିଥିଲେ ଇନଷ୍ଟଲ। ହାନିୟା ହତ୍ୟା ପଛରେ ଇସ୍ରାଏଲ ଗୁଇନ୍ଦା ଏଜେନ୍ସି ମୋସାଦର ହାତ ରହିଛି। ଇରାନୀ ସୁରକ୍ଷା ଏଜେନ୍ସିର ଦୁଇ ଏଜେଣ୍ଟ ଜରିଆରେ ଇସ୍ଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଅଫ୍ ଅଣ୍ଡରରେ ଥିବା ଗେଷ୍ଟ ହାଉସ୍ର ତିନୋଟି ରୁମ୍ରେ ବୋମା ରଖିଥିଲା। ଏ ସେହି ବିଲ୍ଡିଂ ଥିଲା ଯେଉଁଥିରେ ଇସ୍ମାଇଲ୍ ହାନିୟା ରାତ୍ରି ଯାପନ କରିଥିଲା। ହମାସ ମୁଖ୍ୟକୁ ମାରିବାର ଅସଲ ପ୍ଲାନ୍ ମେ ମାସରୁ ଆରମ୍ଭ ହୋଇଥିଲା। ଆଉ ଇରାନ ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ୍ ରଇସ୍ ଅନ୍ତିମ ସଂସ୍କାର ବେଳେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ମାତ୍ର ବିଲ୍ଡିଂରେ ଅଧିକ ଅତିଥି ଏବଂ ସମର୍ଥକଙ୍କ ଭିଡ଼ ପାଇଁ ଅପରେସନକୁ ସ୍ଥଗିତ କରିଥିଲା ମୋସାଦ। ପରେ ଦୁଇ ଏଜେଣ୍ଟ ଦ୍ୱିତୀୟ ପ୍ରୟାସରେ ଗେଷ୍ଟ ହାଉସ୍ରେ ବୋମା ଏବଂ ବିସ୍ଫୋରକ ରଖି ଫେରାର ହୋଇଯାଇଥିଲା। ମିସାଇଲ୍ ନୁହେଁ, ରିମୋଟ୍ ସାହାଯ୍ୟରେ ବିସ୍ଫୋରଣ, ଆଇଆର୍ଜିସି ଗେଷ୍ଟ ହାଉସ୍ରେ ହତ୍ୟା। ଇରାନ ରାଷ୍ଟ୍ରପତି ମୋସାଦ ପଜ୍ତକିଆନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ ହମାସ ପ୍ରମୁଖ ଇସ୍ମାଇଲ୍ ହାନିୟା। ସମାରୋହ ପରେ ଇସ୍ଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଅଫ୍ ଅଧୀନରେ ଥିବା ଗେଷ୍ଟ ହାଉସ୍ରେ ବିଶ୍ରାମ ନେଇଥିଲେ। ଆଉ ଏହି ସମୟରେ ଜଣେ ଏଜେଣ୍ଟ ରିମୋଟ୍ ସାହାଯ୍ୟରେ ବୋମା ବିସ୍ଫୋରଣ କରି ଇସ୍ମାଇଲ୍ ହାନିୟାଙ୍କୁ ଉଡ଼ାଇ ଦେଇଥିଲେ। ଆଇଆର୍ଜିସିର ଜଣେ ଅଧିକାରୀ କହିଛନ୍ତି, ଇରାନ ପାଇଁ ଏହା ଲଜ୍ଜାଜନକ ବିଷୟ ଓ ବଡ଼ ସୁରକ୍ଷା ତ୍ରୁଟି। ଏହା କିପରି ସମ୍ଭବ ହେଲା ଏବେ ବି ରହସ୍ୟ। ଏଥିରେ ବଡ଼ ଅଧିକାରୀ ସାମିଲ ଥାଇପାରନ୍ତି ବୋଲି ସେ କହିଛନ୍ତି। ଦି ଟେଲିଗ୍ରାଫ ରିପୋର୍ଟରେ ଏହା ମଧ୍ୟ ଦାବି ହୋଇଛି କି ଇରାନ ସୁପ୍ରିମ୍ ଲିଡର ଆଇଆର୍ଜିସିର ବରିଷ୍ଠ ଅଧିକାରୀଙ୍କୁ ଡାକି ସୁରକ୍ଷା ତ୍ରୁଟିର ଜବାବ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।